निद लगिलानी ଏବେ ବୋଧେ ଶୋଇବେ। ଆପଣ ତ ସବୁ ଜାଣିଥିଲେ ମୁଁ ଶୋଇବି ବୋଲି। ନିଦ ମତେ ମାରୁଛି ନା ତମକୁ? ଆଉ ଆଖି ସବୁ ନାଲିଆ ହେଇଗଲାଣି ଯେ। ଆଖି ନାଲିଆ ହବ ଚାହିଁ ଚାହିଁ। ଓହୋ ଏଇଟା କ'ଣ ମଦ ଆଣିଛନ୍ତି? ଶିବଙ୍କର ଫେଭରାଇଟ୍ ଯେ ମଦ। ଶିବଙ୍କ ଭୋଗ ଏଥିର ଭାଙ୍ଗ ମିଶା ଭାଙ୍ଗ ଗଞ୍ଜେଇ ମିଶା ହେଇଛି, ସବୁ କିଛି ମିଶା ହେଇଛି। ସବୁ କିଛି ମିଶେଇକି ତାକୁ ଫେଣ୍ଟା ଯାଇଛି। ହଁ ଫେଣ୍ଟିକି ଲଙ୍କା ଗୁଣ୍ଡ ମିଶା ହେଇଛି। ଲଙ୍କା ଗୁଣ୍ଡ ଓ ରାଗି ଯିବେ। ଲଙ୍କା ଗୁଣ୍ଡ ମିଶା ହେଇଛି। ଥରେ ପାଟିରେ ଢାଳି ଦେଲେ ଏକାଥରେ ଯେଉଁ ନିଦଟା ଏରକୁ ଏରକୁ ଆଖି ଗୁଡ଼ା ହେଉଛି ପୁରା। ଯିଏ ଏଇଟାର ଢୋକେ ମାରିବ ଟିକେ ଟିକେ ଆଖି ସବୁ କରୁଥିବ ସେ ଏକାଥରେ ଉପାସ করতে আসছি না এটি শুইতে আসছি রে। ଆରେ ବସି ବସି ଥକିଗଲାଣି। ଥକି ଗଲୁ ଏଇ ବଢ଼ିଆ ଜାଗାରେ ଜାଳୁଛନ୍ତି ନା।